ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋରଞ୍ଜନ ଟେକ୍ ଗାଇଡ୍। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ଇନଷ୍ଟାଗ୍ରାମରେ ଯେକୌଣସି ବ୍ୟକ୍ତିର ଆଇଡ଼ିକୁ କିପରି ଅତି ସହଜରେ ବ୍ଲକ୍ କରିପାରିବେ। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ଆପଣଙ୍କର ମୋବାଇଲରେ ଥିବା ଇନଷ୍ଟାଗ୍ରାମ ଆପ୍ଲିକେସନଟିକୁ ଓପେନ୍ କରନ୍ତୁ। ଆପ୍ଲିକେସନଟିକୁ ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ସ୍କ୍ରିନରେ ଏହିପରି ହୋମ୍ ପେଜ୍ଟି ଓପେନ୍ ହୋଇ ଆସିଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଡାହାଣ ସାଇଡ୍ ତଳରେ ଥିବା ଆପଣଙ୍କ ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ଆସିଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ବ୍ୟକ୍ତିକୁ ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ସେହି ବ୍ୟକ୍ତିର ଆଇଡ଼ିଟି ଯଦି ଆପଣଙ୍କ ଫଲୋଅର୍ସ ଲିଷ୍ଟରେ ଥାଏ, ଫଲୋଅର୍ସ ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ଫ୍ରେଣ୍ଡସ୍, ସେହି ବ୍ୟକ୍ତିର ଆଇଡ଼ିଟି ଫଲୋଇଂ ଲିଷ୍ଟରେ ଥାଏ, ଫଲୋଇଂ ଉପରେ କ୍ଲିକ୍ କରନ୍ତୁ। ଯେହେତୁ ମୋତେ ଫଲୋଅର୍ସକୁ ବ୍ଲକ୍ କରିବାର ଅଛି, ତେଣୁ ମୁଁ ଫଲୋଅର୍ସ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଯେଉଁମାନେ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି, ସେହିମାନଙ୍କର ଆଇଡ଼ି ଗୁଡ଼ିକୁ ଏଠାରେ ଦେଖିବାକୁ ମିଳିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଫଲୋଅର୍ସ କିମ୍ବା ଫଲୋଇଂ ମାରିଥିବା ବ୍ୟକ୍ତିର ଆଇଡ଼ିଟିକୁ ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ସେହି ବ୍ୟକ୍ତିର ଆଇଡ଼ିଟିକୁ ତଳକୁ ତଳକୁ ସ୍କ୍ରଲ୍ କରି କିମ୍ବା ଆପଣମାନଙ୍କୁ ଯଦି ସେହି ବ୍ୟକ୍ତିର ଆଇଡ଼ିଟି ମନେ ଥାଏ, ଏଠାରେ ଥିବା ସର୍ଚ୍ଚ ବାର୍ରେ ସେହି ବ୍ୟକ୍ତିର ଆଇଡ଼ିଟି ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ସେହି ବ୍ୟକ୍ତିର ଆଇଡ଼ିଟି ଆସିଯିବ। ତାପରେ ଫ୍ରେଣ୍ଡସ୍, ଆପଣମାନେ ସେହି ବ୍ୟକ୍ତିର ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରି ଆକାଉଣ୍ଟଟିକୁ ଓପେନ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ସେହି ବ୍ୟକ୍ତିର ଆଇଡ଼ିଟିକୁ ବ୍ଲକ୍ କରିବା ପାଇଁ ଏଠାରେ ଥିବା ତିନିଟି ବିନ୍ଦୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠାରେ ବ୍ଲକ୍ ଅପସନ୍ଟି ଦେଖିବାକୁ ମିଳିବ। ଆପଣମାନେ ଏଠାରେ ଥିବା ବ୍ଲକ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେହି ବ୍ୟକ୍ତିକୁ ବ୍ଲକ୍ କରିବା ପାଇଁ ଏଠାରେ ବ୍ଲକ୍ ଅପସନ୍ଟି ଦେଖିବାକୁ ମିଳିବ। ଆପଣମାନେ ଏଠାରେ ଥିବା ବ୍ଲକ୍ ଅପସନ୍ ଉପରେ କ୍ଲିକ୍ କରି ଯେଉଁ ବ୍ୟକ୍ତିର ଆଇଡ଼ିଟିକୁ ବ୍ଲକ୍ କରିବା ପାଇଁ ଚାହୁଁଥିଲେ, ସେହି ବ୍ୟକ୍ତିର ଆଇଡ଼ିଟିକୁ ବ୍ଲକ୍ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।